ଠକ ବୋଲି ବଗ ଚିକଣ କଥା କହି ସମସ୍ତଙ୍କ ମନ କିଣିନେଲା ଆଉ ସମସ୍ତେ ତାକୁ ବିଶ୍ୱାସ କରିବାକୁ ଲାଗିଲେ। ଏମିତିକି ସେ ସମସ୍ତଙ୍କୁ ପ୍ରବଚନ ଦବା ବି ଆରମ୍ଭ କରିଦେଲା। ଏ ସଂସାର ମିଛ ମାୟା, ଏଠି କେହି କାହାର ନୁହନ୍ତି। ଯିଏ ଜନ୍ମ ନେଇଛି ଦିନେ ତାର ମୃତ୍ୟୁ ନିଶ୍ଚିତ। ତେଣୁ ନିଜର ଜୀବନ ରକ୍ଷା ପାଇଁ ହିଂସା ଆଚରଣ ମହାପାପ। ମୁଁ ତ ଖାଦ୍ୟ ଛାଡ଼ିଦେଲିଣି, ଆଉ କିଛି ଦିନ ଗଲେ ଜଳ ବି ତ୍ୟାଗ କରିବି। ପ୍ରଭୁ ନାମର ଅମୃତ ସବୁ ଭୋକ ଶୋଷ ଶାନ୍ତ କରିଦେବ। ପ୍ରଭୁଙ୍କ ଭଜନ କର, ଜୀବନ ସଫଳ ହେବ, ମୋକ୍ଷ ମିଳିବ। ହରି ଓମ୍। ବଗ ଭକତଙ୍କର ବଗ ଭକତଙ୍କର ବଗ ଭକତଙ୍କର ବଗ ଭକତଙ୍କର ଜୟ ମହାତ୍ମା ବଗ ମହାରାଜଙ୍କର। ଏଥରକ ସମସ୍ତେ ବାଟକୁ ଆସିଲେଣି। ଆଇଁଷ ନବାଜି ମୁହଁଟା ଭାରି ବେସୁଆଦିଆ ଲାଗିଲାଣି। ହଉ ଯାଉ ଆଉ କିଛି ଦିନ। ଏଣିକି କେତେ ଭଳିକି ଭଳି ମାଛ, କଙ୍କଡ଼ା, କଇଁଚ। ଧନ୍ୟ ବଗ ମହାରାଜ, ଧନ୍ୟ ତମ ବୁଦ୍ଧି। ଆଉ 2-4 ଦିନ ଗଲେ ତମର ତ କଚେ ପୁଅ ବାହାର। ଯାହା ହଉ, ଏଇ ବଗ ଭକ୍ତ ପାଇଁ ଆମେ ବି ପୁଣ୍ୟର ଭାଗୀ ହେଲେ। ସତ କଥା ଦାଦା, ଏ ବଗ ଗଲା ଜନ୍ମରେ ନିଶ୍ଚୟ ଜଣେ ମହାତ୍ମା ଥିଲେ। ଆରେ ଚାଲ ଚାଲ, ବଗ ମହାରାଜ ଆସିଗଲେ। କଣ ହେଲା ମହାରାଜ, ମନ ଉଣା ଜଣା ପଡୁଛି? ଦେହ ଭଲ ନାହିଁ କି ମହାରାଜ? ଆମେ କଣ ସାହାଯ୍ୟ କରିପାରିବୁ କି? ମୁଁ ତ ମୋ ଚିନ୍ତା କରିବା କେବେଠୁ ଛାଡ଼ି ଦେଇଛି। ସବୁ ସେଇ ପ୍ରଭୁ ଶ୍ରୀହରିଙ୍କୁ ସମର୍ପି ଦେଇଛି। ଖାଲି ଯାହା ତମରି ମାନଙ୍କ ଚିନ୍ତା। ତମମାନଙ୍କ ଠାରେ ମୋ ମନ ବନ୍ଧା ପଡ଼ିଗଲାଣି। ତମ ସୁଖରେ ମୋ ସୁଖ, ଆଉ ତମ ଦୁଃଖରେ ମୋ ଦୁଃଖ। ତମରି ଚିନ୍ତାରେ ମୋ ମନ ଖାଲି ଗାରି ହଉଛି ତମ ଉପରେ। କାହିଁକି, କଣ ହେଲା କି? କଣ ଆଉ କହିବେ, ଖୁସିର ଖବର ହେଇଥିଲେ ସିନା। କଣ କିଛି ଦୁଃଖ ଖବର ଅଛି କି? ଦୁଃଖ, ମହାସଙ୍କଟ, ଘୋର ବିପଦ। ମୁଁ ତ ଭଜନ, ଧ୍ୟାନ, ତପସ୍ୟା କରି ପ୍ରଭୁଙ୍କ ଠାରେ ଲୀନ ହେବାକୁ ଏଠିକି ଆସିଥିଲି। ତମେ ମାନେ ମୋତେ ମୋହ ଜାଲରେ ବାନ୍ଧିଦେଲ। ତୁମ ଉପରକୁ ଆସୁଥିବା ବିପଦ ପାଇଁ ଏବେ ମୋ ପ୍ରାଣ କାନ୍ଦୁଛି। ଶୀଘ୍ର କୁହନ୍ତୁ, କଥା କଣ? ମୋର ମାନସ ଚକ୍ଷୁରେ ଦେଖୁଛି, ଆସନ୍ତା 12 ବର୍ଷ ଯାଏ ବର୍ଷା ହେବ ନାହିଁ। ଏ ପୋଖରୀରେ ଯେତେବେଳେ ପାଣି ରହିବ ନାହିଁ, ତମ ସମସ୍ତଙ୍କର କଣ ହବ? ଆହା, ହେ ପ୍ରଭୁ, ଦୟାକର ଏଇ ନିରୀହ ଜୀବମାନଙ୍କ ଉପରେ। ମୋ ପ୍ରାଣ ପଛକେ ନେଇଯାଅ, ହେଲେ ଏମାନଙ୍କୁ ରକ୍ଷା କର ଭଗବାନ। ଏ ବିପଦରୁ ଆପଣ ହିଁ ଆମକୁ ରକ୍ଷା କରିବେ ମହାରାଜ। ମୁଁ ତ ସାମାନ୍ୟ ବଗଟିଏ, ମୁଁ ବା କଣ କରିପାରିବି? ଆପଣ ଆମମାନଙ୍କୁ ଜଣେ ଜଣେ କରି ଥଣ୍ଟରେ ନେଇ ବଡ଼ ନଦୀରେ ଛାଡ଼ି ଦେଇ ଆସିଲେ ଆମେ ବଞ୍ଚିଯିବୁ। ହଁ ହଁ, ଆମେ ଯିବୁ, ଆମେ ଯିବୁ। ହଉ, ଆପଣମାନେ ଯେତେବେଳେ ଏତେ ବାଧ୍ୟ କରୁଛନ୍ତି, ମୋର ଆଉ ନାହିଁ କରିବାକୁ ଉପାୟ ଅଛି କି? ହଁ, ଏଇଠୁ 4 କୋଶ ଦୂରରେ ଗୋଟାଏ ନଦୀ ଅଛି। ମୁଁ ତମମାନଙ୍କୁ ସେଇଠିକି ନେଇଯିବି। ହଁ, ପ୍ରଥମେ କିଏ ଯିବ? ମୁଁ ଯିବି। ମୁଁ ଯିବି। ନା ମୁଁ ଯିବି। ମୁଁ ଯିବି। ନା ମୁଁ ଆଗ। ମୁଁ ଯିବି। ମୁଁ ଯିବି। ମୁଁ ଯିବି। ପ୍ରଥମେ ଏଇ ସିଙ୍ଗି ମାଛ ଯିବ। ମୁଁ ଯିବି, ନଦୀକି ଯିବି, ମଜା ହବ।
ସତରେ ମହାରାଜ କେତେ ଭଲ। ଆମ ପାଇଁ କେତେ କଷ୍ଟ କରୁଛନ୍ତି ସିଏ। ପୁଣ୍ୟାତ୍ମା ସେ, ପୁଣ୍ୟ ତ କରିବେ ହିଁ କରିବେ। କେତେ ଦିନରୁ ଏଇ ସୁଯୋଗକୁ ଚାହିଁ ବସିଥିଲି। ଏଥରକ ଆଉ ଭୋଜନର ଚିନ୍ତା ନାହିଁ। ଏବେ ଖାଲି ପେଟ ପୁରା ଭୋଜନ ଆଉ ସୁଖ ନିଦ୍ରା। କି ଆରାମ। ବଗ ଏମିତି ଧାର୍ମିକ ପଣିଆ ଦେଖେଇ ଠକାଠକି କରି ସବୁଦିନ ସେ ପୋଖରୀରୁ ମାଛ, କଙ୍କଡ଼ା ଆଉ କଇଁଛ ଖାଉଥିଲା ଆଉ ମନେ ମନେ ଖୁସି ହେଉଥିଲା। ଦେଖୁ ଦେଖୁ ଦିନେ ସେଇ ବୁଢ଼ା କଙ୍କଡ଼ାର ପାଳି ପଡ଼ିଲା। ଆଉ ବଗ ସେଇ ବୁଢ଼ା କଙ୍କଡ଼ାଟାକୁ ଆଣି ନିଜ ଗଛରେ ପହଞ୍ଚିଗଲା। ଏତେ ମାଛ କଣ୍ଟା? ତାହେଲେ ଏଇ ଦୁଷ୍ଟ ବଗ ଆମକୁ ଆଜି ଯାଏ ମୂର୍ଖ ଭାବି ଠକୁଥିଲା। ରେ ଧୂର୍ତ୍ତ ବଗ, ସମସ୍ତଙ୍କୁ ଭଣ୍ଡେଇ ଏତେ ମାଛ ମାରି ଖାଇଲୁ। ତୋ ଭଳି ପାପୀର ବଞ୍ଚି ରହିବାର ଅଧିକାର ନାହିଁ, ବୁଝିଲୁ? ମତେ ଛାଡ଼ି ଦିଅ, ଦୟାକର। ଆଉ କେବେ ତମ ପୋଖରୀକି ମୁଁ ଆଉ ଯିବିନି, ମତେ କ୍ଷମା କରିଦିଅ। ତତେ କ୍ଷମା କରିଦେଲେ ମାଛ ମାନେ କଣ ପୁଣି ବଞ୍ଚି ଉଠିବେ? ତୋ ପାପର ଦଣ୍ଡ ତତେ ଦବାକୁ ପଡିବ। ଦେଖିଲ ତ ପିଲେ, ଅନ୍ୟମାନଙ୍କର ବିଶ୍ୱାସରେ ବିଷ ଦେଇ ବଗର କି ଅବସ୍ଥା ହେଲା। ସେଇଥିପାଇଁ କାହାରିକୁ ମିଛ କହି ଠକିବାକୁ ଚେଷ୍ଟା କରିବନି। ସେମିତି କଲେ ଭଗବାନ ନିଶ୍ଚୟ ଦିନେ ନା ଦିନେ ତମକୁ ଦଣ୍ଡ ଦେବେ।